ଝାରସୁଗୁଡ଼ା ପୋଲିସର ଦବଙ୍ଗିରି ଲକ୍ଡାଉନରେ ପୋଲିସର ବର୍ବରତା, ସାଧାରଣ ଲୋକଙ୍କୁ ରାସ୍ତାରେ ଅଟକାଇ ମାଡ଼, ତାଲାବନ୍ଦ ସମୟରେ ନିରୀହ ଲୋକଙ୍କ ଉପରେ ନିସ୍ତୁକ ପ୍ରହାର, ମାସ୍କ ନ ପିନ୍ଧିବାରୁ ପୋଲିସର ନିସ୍ତୁକ ମାଡ଼, କରୋନା ମହାମାରୀ ସମୟରେ ପୋଲିସର କାର୍ଯ୍ୟକୁ ଚାରିଆଡ଼େ ପ୍ରଶଂସା କରି କୋଭିଡ୍ ଯୋଦ୍ଧା ଭାବେ ସମ୍ମାନିତ କରାଯାଉଛି। କିନ୍ତୁ ଗତ କିଛି ଦିନ ଧରି ରାଜ୍ୟ ପୋଲିସର ବର୍ବରତାର ଅନେକ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ପରିବା ବ୍ୟବସାୟୀଙ୍କୁ ଅକାରଣେ ମାଡ଼ ମାରିବାର ଭିଡ଼ିଓ ସାମ୍ନାକୁ ଆସିଥିବା ବେଳେ ଆଜି ପୁଣି ଝାରସୁଗୁଡ଼ା ପୋଲିସର ବର୍ବରତାର ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଝାରସୁଗୁଡ଼ାରେ ଲକ୍ଡାଉନ୍ ସମୟରେ ଜଣେ ଯୁବକ ଜରୁରୀ କାମରେ ଆସିଥିବା ବେଳେ ମାସ୍କ ପିନ୍ଧିନଥିବା ଜଣାପଡ଼ିଛି। ତେବେ ଏହି ସମୟରେ ଯୁବକ ଜଣକ ପୋଲିସ ନିର୍ଯାତନାର ଶିକାର ହୋଇଥିଲେ। ଦୁଇ ଜଣ ପୋଲିସ କର୍ମଚାରୀ ଯୁବକଙ୍କୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ପୀଡ଼ିତ ଯୁବକ। ସେଦିନ ଆମର ଗୋଟେ ବସ୍କେ କୋଭିଡ୍ ଡ୍ୟୁଟିରେ ରିକ୍ୱେସନ୍ କରିଥିଲେ, ବୋଲେ ଆମକୁ ସକାଳେ 6:30 ଫୋନ୍ ଆସିଥିଲା କି ଗାଡ଼ିଟାକୁ ଷ୍ଟେସନ୍ରେ ଲଗେଇ ଦିଅନ୍ତୁ। ତ ସେଦିନ ସଟ୍ଡାଉନ୍ ଥିଲା, ସଟ୍ଡାଉନ୍ ଦିନେ ଡ୍ରାଇଭର୍ର ଆସିବାର କିଛି ସୁବିଧା ଥିଲା ନାହିଁ। ତ ମୁଁ ଗଲି ତା ଡ୍ରାଇଭର୍ ଘରକୁ ଯାଇକି ଡ୍ରାଇଭର୍କୁ ଆଣିକରି ବସ୍ଷ୍ଟାଣ୍ଡରେ ଛାଡ଼ିଲି। ସେଦିନ ପୋଲିସମାନେ ଅଟକାଇଲେ, କହିଲେ କୁଆଡ଼େ ଯାଉଛ ଆଉ, ଯେ ମୋର ଗୋଟେ ଭୁଲ ଥିଲା, ମୁଁ ମାସ୍କଟା ମାନେ ଗାଡ଼ିରୁ ଜଷ୍ଟ ଉତରିଥିଲି ତ ମାସ୍କଟା ହାତରେ ଥିଲା। ଆମର ପାଣିଗ୍ରାହୀ କହିକିରି ପୋଲିସବାଲା ଗୋଟେ ସେ ଆସିକରି ମାନେ ପୁରା ଏକଦମ ଦାଦାଗିରି ହିସାବରେ ମୋର ସାଙ୍ଗେ କଥା ଲାଗୁଛି, ମାନେ ମିସ୍ବିହେଭ୍ କରି କଥା କହିକିରି କହିଲା କି ତୁମେ ଆମର ସାମ୍ନାରେ ଯେମିତି କଥା ଲାଗୁଛି ଯାଇକରି ମଜିଷ୍ଟ୍ରେଟ୍ କାହିଁକି ନାଇଁ କହୁଛୁ। ମୁଇଁ କହିଲି ଆରେ ସେ ତ ମଜିଷ୍ଟ୍ରେଟ୍ ଆଜ୍ଞା ପବ୍ଲିକ୍ ଡ୍ୟୁଟିରେ ଅଛନ୍ କି କାଣା ଅଛନ୍, ମୋର କଥା ଶୁଣବାର୍ ଲାଗି ବି ପୁରା ରାଜି ନାଇଁନ। ହେତ୍କି କଥାରେ ତ ସେ ମାନେ ଗାଲିଗୁଲା ଗୁଲଜ କରିକିରି ମାରି ବସିଲେ ମୋତେ। ମଜିଷ୍ଟ୍ରେଟ୍ ବି କହିଲା ତାକେ ଧରିକିରି ପିଟ। ଗୋଟିଏପଟେ ରାଜ୍ୟ ପୋଲିସ ମୁଖିଆ ଜନସାଧାରଣଙ୍କ ସହ ଭଲ ବ୍ୟବହାର କରିବାକୁ କହୁଥିବା ବେଳେ ତାଙ୍କର ବିଭାଗର କର୍ମଚାରୀମାନେ ଦବଙ୍ଗିରି ଦେଖାଇ ଜନସାଧାରଣଙ୍କ ଉପରେ ଆକ୍ରମଣ କରୁଛନ୍ତି। ଯଦି ଯୁବକ ଜଣକ କୋଭିଡ୍ ନିୟମ ଉଲ୍ଲଂଘନ କରିଥିଲେ ତେବେ ତାଙ୍କର ଫାଇନ୍ କାହିଁକି କଟାଗଲାନି? ଜରିମାନା ଆଦାୟ କରିବା ନିୟମ ଥିବାବେଳେ କାହିଁକି ଆକ୍ରମଣ? ଫାଇନ୍ ଆଦାୟ ନକରି ପୋଲିସର ଏକି ବ୍ୟବହାର, ଲୋକଙ୍କୁ ସଚେତନ କରିବା ବଦଳରେ ପୋଲିସ ଏତେ ଉଗ୍ର କାହିଁକି ହେଉଛି? ଜିଲ୍ଲା ଏସ୍ପି ଘଟଣାର କାର୍ଯ୍ୟାନୁଷ୍ଠାନ ନେବେ କି? ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଦର୍ଗ ଜଟିଲ।